ସକାଳେ କୌଣସି ପ୍ଲାନ୍ ନଥିଲା, କିନ୍ତୁ ହଠାତ୍ ଆଉଟିଂରେ ବାହାରି ପଡ଼ିଲୁ ଘୋଗଡେଶ୍ୱର ଦର୍ଶନ ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ଲାନିଂ ହେବା ମାତ୍ରେ ମୁଁ ମୋର ଆଉଟିଂର ସାମାନ ଧରି ବାହାରି ପଡ଼ିଲି ଘୋଗଡେଶ୍ୱର ଯିବା ପାଇଁ। ଆଜି ମୁଁ କିଛି ଏମିତି ଦେଖାଯାଉଥିଲି। ପହଞ୍ଚିଗଲୁ ଘୋଗଡେଶ୍ୱର ମନ୍ଦିର। ସେତେବେଳକୁ 12ଟା ହେଇଗଲାଣି। ମନ୍ଦିର 12:30ରେ ବନ୍ଦ ହେବ ଶୁଣିଲା ମାତ୍ରେ ଆମେ ତରତର ହେଇ ପୂଜା କାମଟି ସାରିଦେଲୁ। ମନ୍ଦିରର ବାହାର ପଟର କିଛି ଏମିତି ଦେଖାଯାଉଥିଲା। ମନ୍ଦିରର ପଛପଟେ ଘୋଗର ନଦୀ ବହିଯାଇଛି। ଆମେ ସମସ୍ତେ ସେଇ ନଦୀକୁ ଦେଖିବା ପାଇଁ ପାହାଚରେ ମନ୍ଦିର ପଛପଟକୁ ଗଲି। ଶୁଣାଯାଏ ଯେ ଏଇ ନଦୀରୁ ଜଳ ଆଣି ଶ୍ରାବଣ ମାସରେ କାଉଡ଼ିଆମାନେ ଲିଙ୍ଗରେ ଦେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ନଦୀର ଭ୍ୟୁ କିଛି ଏମିତି ଦେଖାଯାଉଥିଲା। ଏତେ ବୁଲାବୁଲି ପରେ ଭୋକ ତ ନିଶ୍ଚୟ ଲାଗିବ। ଆମେ ଗୋଟେ ରେଷ୍ଟୁରାଣ୍ଟରେ ଖାଇଲୁ। ଆମେ ଥାଳି ଅର୍ଡ଼ର କରିଥିଲୁ। ଆମେ ସମସ୍ତେ ପେଟ ପୂରେଇ ଖାଇଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।